ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ଆର୍କେପୁର ସିଏସ୍ସିକୁ। ତ ସୁଭଦ୍ରା ଯୋଜନାକୁ ତ ନେଇ ଆମେ ଭିଡ଼ିଓ କରୁଛୁ। ଯାହା ବି ଅପଡ଼େଟ୍ ଆସୁଛୁ, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୂର୍ବ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିଛୁ କି କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ କ୍ରାଇଟେରିଆ ସବୁ ଅଛି ସୁଭଦ୍ରା ଯୋଜନା ପାଇଁ, କେତେ ଇନକମ୍ ଥିଲେ ପାଇବେ, କେତେ ଥିଲେ ପାଇବେନି, ରେସନ କାର୍ଡ଼ ଥିଲେ ପାଇବେ ନା ନାହିଁ। ଏସବୁ ଭିତରେ କାଲି ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦୁଇଟି ବଡ଼ ଘୋଷଣା ହେଇଛି, ଯେଉଁଟାକି ନୂଆ ଘୋଷଣା ହେଇଛି, ଆମ ପାଇଁ ଖୁସିର ଖବର। ତ ଘୋଷଣାର ଫାଷ୍ଟ ପଏଣ୍ଟ ହେଲା, ବିଧବା ଭତ୍ତା ଓ ଛାତ୍ରବୃତ୍ତି ପାଉଥିବା କଲେଜ ଝିଅ ମଧ୍ୟ ପାଇପାରିବେ। ତ ବିଧବା ଭତ୍ତା ଯେଉଁମାନେ ପାଉଥିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ। ବାକି ରହିଲା ଛାତ୍ରବୃତ୍ତି ପାଉଥିବା କଲେଜ ଝିଅ। ଏଇଟା ଆମେ ଆଗରୁ ଥିଲେ ଟିକେ ଦ୍ୱନ୍ଦ୍ୱରେ କି ବିବାହିତ ମହିଳା ପାଇବେ ନା ଅବିବାହିତ ମହିଳା ବି ମଧ୍ୟ ପାଇପାରିବେ। ତ ଏଇଟା ତାର ଖୁଲାସା ଆଜି ହେଇଛି ଯେ ଆମେ କଲେଜ ଝିଅମାନେ, ଯେଉଁମାନେ ଷ୍ଟାଇପେଣ୍ଡ କିମ୍ବା ସ୍କଲାରସିପ୍ ପାଉଛନ୍ତି, ସେମାନେ ମଧ୍ୟ ପାଇପାରିବେ। ତାପରେ ନେକ୍ସଟ ପଏଣ୍ଟ ରହିଲା, ପରିବାରରେ ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା। ତାର ଅର୍ଥ, ଯଦି ଆପଣଙ୍କର ବଡ଼ ପରିବାର, ମାନେ ଗୋଟେ ଗୋଟେ ପରିବାରରେ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ମହିଳା ରହୁଛନ୍ତି, ତାହେଲେ ସମସ୍ତ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନା। କାଲି ଉପମୁଖ୍ୟମନ୍ତ୍ରୀ ଏହା କହିଲେ କି ସୁଭଦ୍ରା ଫର୍ ଅଲ୍, ପ୍ରତିଟି ମହିଳା ପାଇଁ ସୁଭଦ୍ରା ଯୋଜନା। ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ମିଳିବ ସମସ୍ତଙ୍କୁ ସୁଭଦ୍ରା ଯୋଜନା। ତ ଏଇ ଦୁଇଟି ବଡ଼ ଘୋଷଣା ଆସିଛି। ଏଇଟା ହିଁ ପୁରା ଲିଷ୍ଟଟା ଦେଖନ୍ତୁ, ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଉ ଏଇଟା ରହିଲା ସୁଭଦ୍ରା ଯୋଜନା ପାଇଁ ଯେଉଁ ଫର୍ମ, ଏଇଟା ଆପଣଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ମିଳିଯିବ। ବାକି ରହିଲା କେମିତି ପୂରଣ ହେବ, ଆମେ ପିଛଲା ଭିଡ଼ିଓରେ କରିଛୁ, ଆପଣ ଯାଇ ଲିଙ୍କରେ ଦେଖିପାରିବେ। ରହିଲୁ, ଆଉ ଯାହା ବି ଯାହା ଡାଉଟ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ତାହା ଉତ୍ତର ରଖିବୁ। ନମସ୍କାର।